ନୂଆଦିଲ୍ଲୀର ରାମଲୀଳା ମୈଦାନରେ ଦ୍ୱିତୀୟ ଦିନ ଧରି ଧାରଣାରେ ବସିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ ଗତକାଲି ସେ ଯନ୍ତର୍ ମନ୍ତରେ ଧାରଣା ଦେଇଥିଲେ। ସେଠାରେ ଦିଲ୍ଲୀ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ୍ ତାଙ୍କୁ ଉଠାଇ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ପରେ ରାମଲୀଳା ମୈଦାନରେ ଛାଡ଼ି ଦେଇଥିଲେ। ଆମରଣ ଅନଶନରେ ବସିଥିବା ମୁକ୍ତିକାନ୍ତ ରାଉରକେଲାରୁ ଦୀର୍ଘ 73 ଦିନର ଯାତ୍ରା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କୁ ନ ଭେଟିବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରଖିବ ବୋଲି କହିଛନ୍ତି। ଆଗରୁ ବି କହିଥିଲି ଯେପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ମୋ ସହିତ ଭେଟ ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଅନଶନ କଣ୍ଟିନ୍ୟୁ କରିବି। କାଲି ମୋତେ ଦିଲ୍ଲୀ ପୋଲିସ ଯନ୍ତ୍ର ମନ୍ତ୍ର ଉଠେଇକି ଆଣିକି ଏଠି ଛାଡ଼ିଛନ୍ତି, ଏଠି ବସିବା ପାଇଁ କହିଛନ୍ତି। ମୁଁ ଏଠି ବସିଛି, ଏଠିର ଲୋକାଲ ପୋଲିସ କ'ଣ କରିବ ମୁଁ ଜାଣିନି, କିନ୍ତୁ ମୁଁ ଆଗକୁ ଅନଶନ ଜାରି ରହିବ।